ହାଇ ସାଇଡ଼ରେ ଆସୁଛି ସିଏ ଏମିତି तू मोंटू के साथ घूमेगा ना मोंटू के साथ क्या बैठी ନଦୀ କିନାରେ ଥଣ୍ଡା ଲାଗିବ ସେଇଥିରେ ବେଶୀ ଥଣ୍ଡା ଲାଗୁଛି ନା ପବନଟା ବଢିଆ ହବନି ଆଜି ତମେ ଯାଉନ ମଝିରେ ମାର୍କେଟ ମଝିରେ ଠିଆ ହେଇଯାଅ କି ଗରମ ଏଇଠୁ ତ ବାସ୍ନା ହେଲାଣି ଆଉ ଖାଇବ କ'ଣ ରହିବ ବାସନା ତ ହବ ସବୁ ଜିନିଷ ଗୁଡ଼ା ପଡ଼ିଛି ନା ବାସନା ବାହାରିବ ବାସନା ଯେତେବେଳେ ହବ ସେତେବେଳେ ମହୁ କହିବ ମହୁ ହେଇଗଲ ମହୁ ଆଉ କିଛି ନାହିଁ ଦିଅ ଘଣ୍ଟା ହାଣ୍ଡରେ କମ୍ଫର୍ଟେବଲ୍ ହେଲା କରିବାକୁ ସେଥିରେ ରହିଥିଲେ ମଟନ୍ ହାଟିଂ ବି ଲୁଜ୍ ହେଲା ମୁଁ ନୋଟିସ୍ କଲିନି ମୁଁ ତାକୁ ରିପ୍ଲେସ୍ କରିଦେଇଥାନ୍ତି ଭୋପାଳ
ଏଇଟା ଆହୁରି ଅଧଘଣ୍ଟା ନେବ ନା କିଛି ଖାଇନି ଗଲେ ଶୋଇଲି ଏଠି ମଝିରେ ଦେବ ମଝିରେ ଏଇ ମଝିରେ ଦିଅ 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 ବାସ୍ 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 ତୁମେ କଭର କରିଦିଅ ତୁମେ और ये मस्त है इतने जा और नहीं जो कैमरा रे पूरा मौज दिखा रहा है सेंसर तो बहुत कौन क्या था अटैक ଦୁଇଟା ପକେଇ ଗୋଟେ ପକେଇ ଗୋଟେ ପକେଇ ମସ୍କିଲ ଆଉ ପାଞ୍ଚ ମିନିଟ୍ ହେଲା ଏଇଟା ଦେଖିବ ଟିକେ ମୋତେ ବଡ଼ ବଡ଼ ଟୋନି ସାଲାଡ଼ ନିଏ ଚଲ ଯାଅ